ସାବିତ୍ରୀ ଏବଂ ସତ୍ୟବାନଙ୍କ କାହାଣୀ। ପୁରାତନ କାଳରେ ମଧ୍ୟଦେଶର ମାଳବ ରାଜ୍ୟରେ ରାଜା ଅଶ୍ୱପତି ଏବଂ ରାଜମାତା ମାଳବୀ ରହୁଥିଲେ। ସେମାନଙ୍କ ପରମ୍ପରାରେ ଦୀର୍ଘକାଳ ପର୍ଯ୍ୟନ୍ତ ସନ୍ତାନ ଜନ୍ମ ହୋଇନଥିଲା। ତେବେ ରାଜା ଏବଂ ରାଜମାତା ବ୍ରତ, ଉପବାସ ଓ ପୂଜାଦ୍ୱାରା ଦେବୀ ସାବିତ୍ରୀଙ୍କୁ ପ୍ରସନ୍ନ କଲେ। ଦେବୀ ତାଙ୍କୁ ଦିବ୍ୟ ଦର୍ଶନ ଦେଇ ଜଣାଇଲେ ଜଣେ ଶ୍ରେଷ୍ଠ ଶୀଳ ଓ ସଂସ୍କାର ରହିଥିବା କନ୍ୟାଙ୍କୁ ରାଜମାତା ଜନ୍ମ ଦେବେ। ସେ କନ୍ୟାର ନାମ ରଖାଯିବ ସାବିତ୍ରୀ। ସାବିତ୍ରୀ ଧୀରେ ଧୀରେ ବଡ଼ ହେବାକୁ ଲାଗିଲେ। ସେ ତାଙ୍କର ସୌନ୍ଦର୍ଯ୍ୟ, ବୁଦ୍ଧିମତ୍ତା ଓ ଧାର୍ମିକତାରେ ସମସ୍ତଙ୍କୁ ମୁଗ୍ଧ କରୁଥିଲେ। ତଥାପି ସାବିତ୍ରୀଙ୍କର ବିବାହ ନେଇ ମନୋରମ ପୁରୁଷ ପ୍ରାପ୍ତ ହେବାକୁ ସଙ୍କଟ ଥିଲା। ସେ ନିଜେ ବର ଚୟନ ପାଇଁ ବାହାରିଲେ। ଯାତ୍ରାରେ ସାବିତ୍ରୀ ଜଙ୍ଗଲରେ ସତ୍ୟବାନ ନାମକ ଜଣେ ଯୁବକଙ୍କ ସହିତ ମିଶିଥିଲେ। ସତ୍ୟବାନ ଏକ ବନବାସୀ ରାଜପୁତ୍ର ଥିଲେ, ଯାହାଙ୍କ ପିତା ଧୃତରାଷ୍ଟ୍ର ଦ୍ୱାରା ରାଜ୍ୟ ହରାଇଥିଲେ। ସତ୍ୟବାନଙ୍କର ସାହସ, ସତ୍ୟନିଷ୍ଠା ଓ ଦୟା ଦେଖି ସାବିତ୍ରୀ ତାଙ୍କୁ ପତି ରୂପେ ଚୟନ କରିଥିଲେ। ପରେ ସାବିତ୍ରୀ ସତ୍ୟବାନଙ୍କ ସହିତ ବିବାହ କଲେ। ତେବେ ଦେବୀଙ୍କ ଆଶୀର୍ବାଦ ଥିଲେ ମଧ୍ୟ ସତ୍ୟବାନଙ୍କ ଆୟୁଷ ମାତ୍ର ଏକ ବର୍ଷ ଥିବାର ସାବିତ୍ରୀ ଜାଣିଥିଲେ। ସେ ଶ୍ରୀମାନଙ୍କ ସହ ରାତିଦିନ ପୂଜା, ଉପବାସ ଏବଂ ଧ୍ୟାନରେ ବ୍ୟସ୍ତ ରହୁଥିଲେ। ସତ୍ୟବାନଙ୍କ ଆୟୁଷରେ ଶେଷ ଦିନ ଆସିଲା। ସାବିତ୍ରୀ ସତ୍ୟବାନଙ୍କ ସହ ଜଙ୍ଗଲକୁ ଗଲେ। ସତ୍ୟବାନ ଫଳ ତୋଳୁଥିବା ସମୟରେ ହଠାତ୍ ଅସୁସ୍ଥ ହେଲେ ଓ ମୃତ୍ୟୁବରଣ କଲେ। ଯମରାଜା ସତ୍ୟବାନଙ୍କ ଆତ୍ମାକୁ ନେଇଯିବାକୁ ଆସିଲେ। ସାବିତ୍ରୀ ସତ୍ୟବାନଙ୍କ ପ୍ରାଣବାୟୁ ଫେରାଇ ଆଣିବା ନିମନ୍ତେ ଯମରାଜାଙ୍କ ପଛେ ପଛେ ଚାଲିଲେ ଏବଂ ଯୁକ୍ତି କଲେ। ସାବିତ୍ରୀଙ୍କର ସ୍ୱାମୀ ପ୍ରତି ଭକ୍ତି, ସ୍ନେହ ଏବଂ ନିଷ୍ଠା ଦେଖି ଯମରାଜା ତାଙ୍କୁ ତିନୋଟି ବର ଯାଚିଲେ। ପ୍ରଥମ ବର ସାବିତ୍ରୀ ମାଗିଲେ ସତ୍ୟବାନଙ୍କ ପିତାଙ୍କ ରାଜ୍ୟ ଫେରାଇ ଦେବାକୁ। ଦ୍ୱିତୀୟ ବର ସେ ସତ୍ୟବାନଙ୍କ ପିତାଙ୍କ ଦୃଷ୍ଟି ପୁନଃ ପ୍ରାପ୍ତିକୁ ଚାହିଁଲେ। ତୃତୀୟ ବରରେ ସତ୍ୟବାନଙ୍କ ଔରସରୁ ଏକ ଉତ୍ତମ ସନ୍ତାନ ପ୍ରାପ୍ତି ଚାହିଁଲେ। ଫଳରେ ତାହା ମଧ୍ୟ ଯମରାଜା ପୁନଃ ଦେବା ପାଇଁ ଇଚ୍ଛୁକ ହେଲେ। କିନ୍ତୁ ପରବର୍ତ୍ତୀ ସମୟରେ ସାବିତ୍ରୀ କହିଲେ, ସ୍ୱାମୀ ବିନା ମୁଁ ସନ୍ତାନ ଜନ୍ମ କରିବି କେମିତି? ଫଳରେ ଅନ୍ୟ କୌଣସି ଉପାୟ ନ ପାଇ ଯମରାଜା ଏ ଯୁକ୍ତିରେ ହାରିଗଲେ ଏବଂ ସତ୍ୟବାନଙ୍କ ପ୍ରାଣବାୟୁ ପୁନଶ୍ଚ ଫେରସ୍ତ କରିଦେଲେ ଏବଂ ସତ୍ୟବାନଙ୍କୁ ନେଇ ସାବିତ୍ରୀ ଫେରାଇ ଆସିଲେ ଏବଂ ତାଙ୍କର ସେଇ ଭକ୍ତି ପାଇଁ ପୁନଃଜୀବନଦାନ ପାଇପାରିଥିଲେ ସତ୍ୟବାନ। ଏହି ଶିକ୍ଷାରୁ ଆମେ ଜାଣିଲେ ଯେ ଧୈର୍ଯ୍ୟ, ସତ୍ୟ ଓ ଶ୍ରଦ୍ଧା, ସ୍ନେହ ସାମ୍ନାରେ କିଛି ବି ଅସମ୍ଭବ ସମ୍ଭବ ହୋଇପାରେ।